କରିଛି 1997 ମୁଁ ନବୋଦୟରେ +2 ପାସ୍ କରିଛି। ଆଉ ବର୍ତ୍ତମାନ ମୁଁ ଆମର ନାଓ ବୋଲି ଯେଉଁ ଅଛି ନବୋଦୟ ଆଲୁମିନିୟମ ଆସୋସିଏସନ୍ ଓଡ଼ିଶାର ସେକ୍ରେଟାରୀ ଅଛି। ଆଉ ମୋ ସାଥିରେ ପ୍ରେମଲାଲ ଭାଇ ଅଛନ୍ତି, ସିଏ ଆମର ଉପସଭାପତି ମଧ୍ୟ ଅଛନ୍ତି। ଆଉ ସାର୍ ଆମେ ଆଜି ଆମର ନବୋଦୟର ରିଜନାଲ୍ ମିଟ୍ ହେଉଛି ଏଠି, ଆଉ ତା ସହିତ ଆମର ନାଓର ମଧ୍ୟ ଆନୁଆଲ୍ ମିଟ୍ ହେଉଛି। ରିଜନାଲ୍ ମିଟ୍ ଏଇଟା 3ୟ ସଂସ୍କରଣ, ଆଉ ଏଇଟା ହେଉଛି ଆମର 8th ନାଓ ଆନୁଆଲ୍ ମିଟ୍ଟା ଏଇଟା। ତ ଏଥିରେ ଆମର ପୁରାତନ ଛାତ୍ରମାନେ ଆସନ୍ତି, ଯେଉଁଥିରେ ଆମର ବହୁତ ବ୍ୟୁରୋକ୍ରାଟ୍ସ ଆସନ୍ତି, IAS IPS ଆଉ ପବ୍ଲିକ୍ ସର୍ଭିସ୍ର ମାନେ ଡିଫରେଣ୍ଟ ସେକ୍ଟର୍ସର ସମସ୍ତେ ଆସନ୍ତି, ଏଣ୍ଟରପ୍ରେନିୟର୍ସ, ଡିଫରେଣ୍ଟ ସେକ୍ଟରର ଡକ୍ଟର, ଇଞ୍ଜିନିୟର୍ସ, ଟିଚର୍ସ, ମାନେ ଅଲ୍ ଇନ୍ ଅଲ୍ ଆମ ନବୋଦୟର ଯେତିକି ପିଲାମାନେ ସବୁ ପାଠ ପଢ଼ିଥାନ୍ତି ସମସ୍ତଙ୍କୁ ଆଣିଥାଉ। ଆଉ ଆଜିକା ଦିନରେ ଆମେ ସମସ୍ତେ ଯିଏ ଯେତେ ଉପରେ ଯାଇଥିଲେ ବି ଆମେ ସେଇ ପୁରାତନ ଦିନ ଯାହା ଆମେ ଆମ ସ୍କୁଲ ଲାଇଫ୍ରେ ବିତେଇ ଥାଉ ତାକୁ ମନେ ପକାଇ ଆଜି ଆମେ ସମସ୍ତେ ସେଇ ପୁରାତନ ସେଇ ଛୋଟ ଥିବା ସମୟର ଦିନକୁ ମନେ ପକାଉ। ଆମର ମୁଖ୍ୟ ଏଇମ୍ ହେଉଛି କି ଆମର ଯେଉଁ ନବୋଦୟ ଗୋଟେ ବ୍ରାଣ୍ଡ ଅଛି, ନବୋଦୟ ଗୋଟେ ବହୁତ ବଡ଼ ଅନୁଷ୍ଠାନ। ତ ଏଇ ଅନୁଷ୍ଠାନରେ ଆମେ ସୋସାଇଟି ପାଇଁ କାମ କରୁଛୁ ବହୁତ। ଆଉ ଆମ ନବୋଦୟ ଯେଉଁମାନେ ଛୁଆମାନେ 12th ପାସ୍ ଆଉଟ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କାମ କରୁଛୁ। ଯେମିତି ଫାଇଲିଂରେ ଆମେ କାମ କରିଛୁ, କୋଭିଡ଼ ଟାଇମ୍ରେ କାମ କରିଛୁ। ଆଉ ପାଠପଢ଼ା ସହିତ ସୋସିଆଲ ୱାର୍କ ବି ରହିଛି। ହଁ, ମାନେ ପାଠପଢ଼ା ତ ଆମେ କରିକି ବାହାରୁଛୁ। ନବୋଦୟ ବାହାରିଲା ପରେ ଆମର ଏ ଆସୋସିଏସନ୍ ଆଉ ନବୋଦୟ ମାନେ ଆପଣ ଡିଫରେଣ୍ଟ ସେକ୍ଟର ଦେଖିବେ ବହୁତ କାମ କରନ୍ତି। ସ୍ପେଶାଲି ସେମାନଙ୍କର କାମ କରିବା ତରିକା ଆପଣମାନେ ଦେଖିଥିବେ। ଆଜି ଆପଣ ଷ୍ଟେଜ୍ରେ ଦେଖିଥିବେ ନବୋଦୟ ମାନେ ସବୁ ବଡ଼ ବଡ଼ ନୂଆ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ, କ'ଣ ରହିବ ତାଙ୍କ ପାଇଁ ପ୍ରେରଣା ରହିବ? ଆମେ ସ୍ପେଶାଲି ଆମର ନବୋଦୟର ଯେଉଁ ନୂଆ ଛାତ୍ରଛାତ୍ରୀମାନେ ବାହାରୁଛନ୍ତି ସେମାନଙ୍କୁ ଆମେ ସବୁବେଳେ କହୁ, ଗୋଟିଏ ପିଲା ଯେତେବେଳେ ନବୋଦୟକୁ ଯାଏ ସିଏ ଗୋଟିଏ ତାଙ୍କ ଅଞ୍ଚଳର ସବୁଠାରୁ ମେଧାବୀ ଛାତ୍ର କିମ୍ବା ଏଣ୍ଟ୍ରାନ୍ସ ଦେଇକି ଆସିଥାଏ। ତ ଆମେ ସବୁବେଳେ ପ୍ରେରିତ କରୁ, ତୁମେ ନବୋଦୟ ଗୋଟେ ବଡ଼ ସ୍କୁଲରେ ଆସିଲା ପରେ ଆହୁରି ତୁମେ ବଡ଼ ଇନଷ୍ଟିଚ୍ୟୁଟ୍କୁ ଯାଅ, ଯଦ୍ୱାରା କି ତୁମର ନିଜ ଗାଁ ନାଁ ବଢ଼ିବ, ତୁମ ପରିବାର ନାଁ ବଢ଼ିବ, ଧୀରେ ଧୀରେ ହିଁ ଆମ ଷ୍ଟେଟ୍ ନାଁ ବି ବଢ଼ିବ। ଆମେ ଚାହୁଁଛୁ କି ଆମ ଓଡ଼ିଶା, ଯେଉଁ ନବୋଦୟ ଆଲୁମିନି ଆସୋସିଏସନ୍ ଅଫ୍ ଓଡ଼ିଶା, ଏଥିରେ ଆମେ ଆମ ଓଡ଼ିଶାକୁ ଏକ ନୂତନ ସ୍ଥାନରେ, ଉଚ୍ଚ ସ୍ଥାନରେ ଦେଖିବାକୁ ଚାହୁଁଛୁ। ଧନ୍ୟବାଦ, ବହୁତ ବଢ଼ିଆ।